ଅଥ ତୃତୀୟ ଅଧ୍ୟାୟ, ଭଗବାନଙ୍କ ଅବତାରମାନଙ୍କ ବିଷୟରେ ବର୍ଣ୍ଣନା। ଶ୍ରୀ ସୂତ କହିଲେ, ସୃଷ୍ଟିର ଆଦିକାଳରେ ଭଗବାନ ଜଗତ ନିର୍ମାଣ କରିବାକୁ ଇଚ୍ଛା କଲେ। ଇଚ୍ଛା ଜାଗ୍ରତ ହେଉ ହେଉ ସେ ମହତତ୍ଵ ଆଦି ଉପାଦାନ ଦ୍ୱାରା ସୃଷ୍ଟି ନିର୍ମାଣକାରୀ ପୁରୁଷ ରୂପ ଗ୍ରହଣ କଲେ। ସେହି ପୁରୁଷଙ୍କ ଦେହରୁ 10 ଇନ୍ଦ୍ରିୟ, ଏକ ମନ, ପଞ୍ଚଭୂତ, ଏପରି 16 କଳା ଉତ୍ପନ୍ନ ହେଲା। ସେ ହିଁ କାରଣ ଜଳରେ ଶୟନ କରି ଯେତେବେଳେ ଯୋଗ ନିଦ୍ରା ବିସ୍ତାର କଲେ, ସେତେବେଳେ ତାଙ୍କ ନାଭି ସରୋବରରୁ ଗୋଟିଏ ପଦ୍ମ ଫୁଲ ପ୍ରକଟିତ ହେଲା ଏବଂ ସେହି ପଦ୍ମରୁ ପ୍ରଜାପତିମାନଙ୍କ ଅଧିପତି ବ୍ରହ୍ମା ଉତ୍ପନ୍ନ ହେଲେ। ଏହି ବିସ୍ତୃତ ବିଶ୍ୱ ହେଉଛି ଭଗବାନଙ୍କର ହିଁ ଅବୟବ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ଲୋକ କଳ୍ପିତ। ଅତଏବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ହିଁ ସଗୁଣ ସାକାର ରୂପ। ଏହା ହେଉଛି ଭଗବାନଙ୍କର ବିଶୁଦ୍ଧ ସତ୍ୱମୟ ଶ୍ରେଷ୍ଠ ରୂପ। ଏହି ସମଗ୍ର ବିଶ୍ୱକୁ ଜ୍ଞାନୀମାନେ ନିଜର ଦିବ୍ୟ ଜ୍ଞାନ ସମ୍ପନ୍ନ ଦୃଷ୍ଟିରେ ଭଗବାନଙ୍କର ହିଁ ସ୍ୱରୂପ ବୋଲି ଘୋଷଣା କରନ୍ତି ଏବଂ ଏହିପରି ଅନେକ ରୂପରେ ଏକମାତ୍ର ଭଗବାନଙ୍କୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି, ଆହା, ପ୍ରଭୁଙ୍କ ଲୀଳା ଅତ୍ୟନ୍ତ ବିଚିତ୍ର। ସେ ହିଁ ବିଭିନ୍ନ ଅଭୂତ ରୂପ ଧାରଣ କରି ସହସ୍ର ସହସ୍ର ଚରଣ, ଭୁଜ, ଜଙ୍ଘ, ମୁଖ ତଥା ସହସ୍ର ମସ୍ତକ, କର୍ଣ୍ଣ, ନେତ୍ର ଓ ନାସିକା ସହିତ ସହସ୍ର ସହସ୍ର ମୁକୁଟ ଓ କୁଣ୍ଡଳ ଧାରଣ କରି ଅନେକ ରୂପରେ ପ୍ରକାଶିତ ହୋଇଛନ୍ତି। ଏପରି ଭାବରେ ପରମାତ୍ମା ହିଁ ହେଉଛନ୍ତି ଏହି ବିଶ୍ୱର ଅବିନାଶୀ ବୀଜ, ଅର୍ଥାତ୍ କାରଣ। ସେ ହିଁ ଅନେକ ଅବତାର ଧାରଣ କରନ୍ତି। ଏସବୁ ହେଉଛି ତାଙ୍କ ପାଇଁ ଏକ ଖେଳ ପରି। ପ୍ରଭୁଙ୍କର ଏହି ପୁରୁଷ ରୂପ ହେଉଛି ସକଳ ଅବତାରର ଭଣ୍ଡାର। ସେ ନିଜର ଏକମାତ୍ର ଅଂଶରେ ହିଁ ଦେବ, ମନୁଷ୍ୟ, ପଶୁପକ୍ଷୀ ଆଦି ପ୍ରାଣୀ ନିର୍ମାଣ କରିଦିଅନ୍ତି। ସେହି ପ୍ରଭୁ ହିଁ ସର୍ବପ୍ରଥମେ ସନକାଦିଙ୍କୁ ସୃଷ୍ଟି କଲେ। ସନକ, ସନନ୍ଦନ, ସନାତନ ଓ ସନତ କୁମାର ଏପରି ଚାରି ବ୍ରାହ୍ମଣଙ୍କ ରୂପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କଲେ। ପରବର୍ତ୍ତୀ କାଳରେ ସଂସାରର କଲ୍ୟାଣ ନିମନ୍ତେ ସକଳ ଯଜ୍ଞର ସ୍ୱାମୀ ସେହି ଭଗବାନ ହିଁ ରସାତଳକୁ ଚାଲିଯାଇଥିବା ପୃଥିବୀକୁ ଉଦ୍ଧାର କରି ଆଣିବାକୁ ଇଚ୍ଛା କରି ବରାହ ରୂପ ଧାରଣ କଲେ। ତାହା ଥିଲା ତାଙ୍କର ଦ୍ୱିତୀୟ ଅବତାର। ସେ ହିଁ ଦେବର୍ଷି ନାରଦ ରୂପେ ତୃତୀୟ ଅବତାର ଗ୍ରହଣ କଲେ। ନାରଦ ଜଗତକୁ ଶାଶ୍ୱତ ତନ୍ତ୍ର ନାରଦ ପଞ୍ଚରାତ୍ର ଉପଦେଶ ଦେଲେ। ସେଥିରେ କର୍ମ ଦ୍ୱାରା କିପରି କର୍ମବନ୍ଧନରୁ ମୁକ୍ତି ମିଳେ, ତାହା ବର୍ଣ୍ଣିତ ହୋଇଛି। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କ ଘରେ ସେ ନରନାରାୟଣ ରୂପରେ ଚତୁର୍ଥ ଅବତାର ଗ୍ରହଣ କଲେ। ଏହି ଅବତାରରେ ସେ ଲୋକ କଲ୍ୟାଣ ଭାବନାରେ ଭାବିତ ହୋଇ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଅନ୍ତଃକରଣକୁ ଶାନ୍ତି ପ୍ରଦାନ କରିଥିବା କଠିନ ତପସ୍ୟା କଲେ। ପଞ୍ଚମ ଅବତାରରେ ସେ ସିଦ୍ଧମାନଙ୍କ ସ୍ୱାମୀ କପିଳଙ୍କ ରୂପରେ ପ୍ରକଟ ହେଲେ ଏବଂ କାଳକ୍ରମେ ଲୁପ୍ତ ହୋଇ ଯାଇଥିବା ତତ୍ତ୍ୱ ନିର୍ଣ୍ଣାୟକ ସାଂଖ୍ୟଶାସ୍ତ୍ର ବର୍ଣ୍ଣନା କରିବା ସହିତ ଆସୁରୀ ନାମକ ବ୍ରାହ୍ମଣଙ୍କୁ ତାହା ପ୍ରଦାନ କଲେ। ଅନୁସୂୟା ବର ମାଗିବାରୁ ଶ୍ରେଷ୍ଠ ଅବତାରରେ ସେ ଅତ୍ରିଙ୍କ ସନ୍ତାନ ରୂପେ ଦତ୍ତାତ୍ରେୟ ହେଲେ। ସେହି ଅବତାରରେ ସେ ଅଳର୍କ ଓ ପ୍ରହ୍ଲାଦ ପ୍ରଭୃତିଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ସପ୍ତମ ଅବତାରରେ ସେ ରୁଚି ପ୍ରଜାପତିଙ୍କର ଆକୁତି ନାମ୍ନୀ ପତ୍ନୀଙ୍କ ଠାରୁ ଯଜ୍ଞ ରୂପରେ ଜାତ ହେଲେ ଏବଂ ନିଜର ପୁତ୍ର ଯାମ ଆଦି ଦେବତାମାନଙ୍କ ସହିତ ରହି ସ୍ୱୟଂଭୁବ ମନ୍ୱନ୍ତରକୁ ପାଳନ କଲେ। ରାଜା ନାଭିଙ୍କ ପତ୍ନୀ ମେରୁଦେବଙ୍କ ଗର୍ଭରୁ ଭଗବାନ ଋଷଭଦେବ ରୂପେ ଅଷ୍ଟମ ଅବତାର ଗ୍ରହଣ କଲେ। ସେହି ରୂପରେ ସେ ଆଚରଣ ମାଧ୍ୟମରେ ସକଳ ଆଶ୍ରମର ଲୋକଙ୍କ ବନ୍ଦନୀୟ ପରମହଂସମାନଙ୍କର ମାର୍ଗ ଦର୍ଶାଇଲେ। ଋଷିମାନଙ୍କ ପ୍ରାର୍ଥନା ଫଳରେ ସେ ନବମବାର ରାଜା ପୃଥୁଙ୍କ ରୂପରେ ଅବତୀର୍ଣ୍ଣ ହେଲେ। ହେ ସନକାଦି ଋଷିଗଣ, ସେହି ଅବତାରରେ ସେ ପୃଥିବୀ ରୂପୀ ଗାଈଠାରୁ ସମସ୍ତ ଔଷଧି, ନାନା ପ୍ରକାର ଖାଦ୍ୟାଦି ଦ୍ରବ୍ୟ, ଯାହା ପୃଥିବୀ ନିଜ ମଧ୍ୟରେ ଲୀନ କରିଦେଇଥିଲା, ଦୋହନ କଲେ। ତେଣୁ ସେହି ଅବତାର ସମସ୍ତଙ୍କ ପାଇଁ ସବୁଠାରୁ ଅଧିକ ମଙ୍ଗଳମୟ ହେଲା। ଚାକ୍ଷୁଷ ମନ୍ୱନ୍ତର ଶେଷରେ ଯେତେବେଳେ ସମଗ୍ର ତ୍ରିଲୋକ ସମୁଦ୍ରରେ ବୁଡ଼ିଯିବାକୁ ବସିଲା, ସେତେବେଳେ ମତ୍ସ୍ୟ ଅବତାର ଧରିଲେ ଏବଂ ପରବର୍ତ୍ତୀ ମନ୍ୱନ୍ତରର ଅଧିପତି ବୈବସ୍ୱତ ମନୁଙ୍କୁ ନୌକାରେ ବସାଇ ସେହି ପ୍ରଳୟରୁ ରକ୍ଷା କଲେ। ଦେବତା ଓ ଦୈତ୍ୟମାନେ ସମୁଦ୍ର ମନ୍ଥନ କରିଥିବା ବେଳେ ଭଗବାନ ଏକାଦଶ ଅବତାର ଧାରଣ କରି କଶ୍ୟପ ରୂପେ ମନ୍ଦରାଚଳକୁ ନିଜ ପିଠିରେ ଧାରଣ କଲେ। ଦ୍ୱାଦଶ ଅବତାରରେ ସେ ଅମୃତ ଧରି ସମୁଦ୍ରକୁ ଧନ୍ୱନ୍ତରୀ ରୂପେ ପ୍ରକଟ ହେଲେ ଓ ତ୍ରୟୋଦଶ ଅବତାରରେ ସେ ମୋହିନୀ ରୂପ ଧାରଣ କରି ତଥା ଦୈତ୍ୟମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଚତୁର୍ଦ୍ଦଶ ଅବତାରରେ ସେ ନରସିଂହ ରୂପେ ଧାରଣ କରିଥିଲେ ଏବଂ ନିଜ ନଖର ଅତ୍ୟନ୍ତ ବଳବାନ ଦୈତ୍ୟ ରାଜା ହିରଣ୍ୟକଶ୍ୟପୁର ବକ୍ଷକୁ ବେରୁଆ ଚିରିଦେବା ପରି ଅନାୟାସରେ ବିଦାରଣ କରିଥିଲେ। ପଞ୍ଚଦଶ ଅବତାରରେ ଭଗବାନ ବାମନ ରୂପ ଧାରଣ କରିଥିଲେ। ସେ ଦେବତାମାନଙ୍କୁ ସ୍ୱର୍ଗ ରାଜ୍ୟ ଫେରାଇ ଦେବା ନିମନ୍ତେ ଚକ୍ରବର୍ତ୍ତୀ ରାଜା ବଳିଙ୍କ ଯଜ୍ଞକୁ ଗଲେ। ବଳିଙ୍କୁ ତିନିପାଦ ଭୂମି ମାଗିବା ଫଳରେ ତାଙ୍କଠାରୁ ସ୍ୱର୍ଗ ରାଜ୍ୟ ଛଡ଼ାଇ ନେଇ ଦେବତାମାନଙ୍କୁ ପ୍ରଦାନ କଲେ। ବଳି ମଧ୍ୟ ଆତ୍ମସମର୍ପଣ କରି ଭଗବାନଙ୍କ ଠାରେ ଅଖଣ୍ଡ ଭକ୍ତି ପାଇଲେ। ଏପରି ଭାବରେ ଭକ୍ତମାନଙ୍କର ଭକ୍ତ ଭଗବାନଙ୍କର ଆଦରର ଭକ୍ତ ବଳିକୁ ଏବେ ଗୌରବ ପ୍ରଦାନ କଲେ ଯେ ସେ ପୁଣ୍ୟ ଶ୍ଲୋକ ବଳି ରାଜା ରୂପେ ପ୍ରସିଦ୍ଧ ହୋଇଗଲେ। ଷୋଡ଼ଶ ଅବତାରରେ ସେ ପରଶୁରାମ ହୋଇଥିଲେ ଏବଂ ରାଜାମାନେ ବ୍ରାହ୍ମଣ ଦ୍ରୋହୀ ହୋଇଗଲେଣି ଦେଖି ସେ କ୍ରୁଦ୍ଧ ହୋଇ ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ତାପରେ ସପ୍ତଦଶ ଅବତାରରେ ସତ୍ୟବତୀଙ୍କ ଗର୍ଭରୁ ପରାଶରଙ୍କ ଔରସରେ ଭଗବାନ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଲେ। ସେତେବେଳେ ଲୋକଙ୍କର ବୋଧ, ଜ୍ଞାନ ଓ ଧାରଣା ଶକ୍ତି କମିଯାଇଥିଲା। ସେ ବେଦରୂପୀ ବୃକ୍ଷକୁ ବିଭିନ୍ନ ଶାଖାରେ ବିଭକ୍ତ କଲେ। ଅଷ୍ଟଦଶ ଅବତାରରେ ଦେବତାମାନଙ୍କ କାର୍ଯ୍ୟ ସାଧନ କରିବା ନିମନ୍ତେ ସେ ରାଜା ଶ୍ରୀରାମ ରୂପେ ଅବତରିତ ହେଲେ ଏବଂ ସେତୁବନ୍ଧନ, ରାବଣବଦ୍ଧ ଆଦି ବହୁ ବୀରତ୍ୱପୂର୍ଣ୍ଣ ଅଲୌକିକ ଲୀଳା କଲେ। ସେହି ଲୀଳା ଗାନ କରି କରି ଲୋକେ ଭଗବତ ଭକ୍ତି ବଳରେ ଭଗବତ ଧାମକୁ ଚାଲିଯାଆନ୍ତି। ଊନବିଂଶ ଓ ବିଂଶ ଅବତାରରେ ସେ ଯଦୁବଂଶରେ ବଳରାମ ଓ ଶ୍ରୀକୃଷ୍ଣ ରୂପରେ ଅବତରିତ ହୋଇ ପୃଥିବୀର ଭାର ଲାଘବ କଲେ ଏବଂ ବହୁ ଅଦ୍ଭୁତ ଲୀଳା କଲେ। ତାପରେ କଳିଯୁଗ ଆସିଗଲା। ମଗଧ ଦେଶରେ ବିହାରରେ ଦେବଶତ୍ରୁ ଦୈତ୍ୟମାନଙ୍କୁ ମୋହିତ କରିବା ନିମନ୍ତେ ଅଜନଙ୍କ ପୁତ୍ର ରୂପେ ସେ ବୁଦ୍ଧାବତାର ଗ୍ରହଣ କଲେ। ତାହାଙ୍କ ବହୁ କାଳ ପରେ ଯେତେବେଳେ କଳିଯୁଗର ଶେଷ ସମୟ ନିକଟ ଆସିବ ଏବଂ ରାଜା ମାନେ ପ୍ରାୟତଃ ପରସ୍ୱ ଅପହରଣକାରୀ ହୋଇଯିବେ, ସେତେବେଳେ ଜଗତକୁ ରକ୍ଷା କରିବା ନିମନ୍ତେ ଭଗବାନ ବିଷ୍ଣୁ ଯଶ ନାମକ ବ୍ରାହ୍ମଣଙ୍କ ଘରେ କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ। ବାସ୍ତବରେ ଭଗବାନ ଯେପରି ଅନନ୍ତ, ତାଙ୍କର ଅବତାର ସଂଖ୍ୟା ମଧ୍ୟ ସେହିପରି ଅନନ୍ତ। ହେ ମହର୍ଷିଗଣ, ଅଗାଧ ଜଳଭଣ୍ଡାରରୁ ଯେପରି ହଜାର ହଜାର ଛୋଟ ଛୋଟ ନାଳ ବାହାରିଥାଏ, ଭଗବାନ ସେହିପରି ଅସଂଖ୍ୟ ରୂପରେ ଅବତରିତ ହୋଇଥାନ୍ତି। ଯେତେ ସବୁ ଋଷି, ମୁନି, ଦେବତା, ପ୍ରଜାପତି, ମନୁପୁତ୍ର ଏବଂ ଅନ୍ୟାନ୍ୟ ମହାନ ଶକ୍ତି ସମ୍ପନ୍ନ ପୁରୁଷ ଜାତ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶାବତାର ଅଥବା କଳାଅବତାର। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ସାକ୍ଷାତ ପରମାତ୍ମା। କେ ଅସୁରମାନଙ୍କ ଅତ୍ୟାଚାରରେ ପୀଡ଼ିତ ହେଲେ ସ୍ୱୟଂ ଭଗବାନ ପ୍ରତ୍ୟେକ ଯୁଗରେ ନାନା ଅବତାର ଧାରଣ କରି ସୃଷ୍ଟ ଦୁଷ୍ଟମାନଙ୍କୁ ଦଳନ କରିବା ପୂର୍ବକ ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି। ଭଗବାନଙ୍କର ବିଭିନ୍ନ ଦିବ୍ୟ ଜନ୍ମର ଏହି କଥା ହେଉଛି ଅତ୍ୟନ୍ତ ଗୋପନୀୟ ଓ ରହସ୍ୟମୟ। ଯେଉଁମାନେ ଏକାଗ୍ର ଚିତ୍ତରେ ନିୟମ ପୂର୍ବକ ପ୍ରାତଃ ଓ ସାୟଙ୍କାଳରେ ଭକ୍ତିର ସହିତ ଏହା ପାଠ କରନ୍ତି, ସକଳ ଦୁଃଖରୁ ମୁକ୍ତ ହୋଇଯାଆନ୍ତି। ପ୍ରକୃତ ରୂପ ରହିତ ଚିନ୍ମୟ ଭଗବାନଙ୍କର ଏହି ଯେଉଁ ସ୍ଥୂଳ ଜଗଦାକାର ରୂପ ଦୃଶ୍ୟ ହୁଏ, ଏହା ତାହାଙ୍କ ମାୟାର ମହତତ୍ଵ ଆଦି ଗୁଣମାନଙ୍କ ଦ୍ୱାରା ଭଗବାନଙ୍କ ଠାରେ ହିଁ କଳ୍ପିତ ହୋଇଛି। ଆକାଶରୁ ମେଘ ଉତ୍ପନ୍ନ ହୁଏ ଓ ସେହି ମେଘ ତାର କାରଣ ଆକାରକୁ ଢାଙ୍କି ଦିଏ। ବାୟୁ ହେତୁ ଧୂଳିକଣା ଉଡ଼େ ଓ ଏହି ଧୂଳି ତାର କାରଣ ବାୟୁକୁ ଧୂସର କରିଥାଏ। ଠିକ୍ ସେହିପରି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଥିବା ଏହି ଦୃଶ୍ୟମାନ ଜଗତ ବାସ୍ତବରେ ପରମାତ୍ମାଙ୍କର ସହିତ ସ୍ୱରୂପ ହୋଇଥିଲେ ମଧ୍ୟ ଅବିବେକୀ ଜନ ହିଁ ସବୁରି ସାକ୍ଷୀ ପରମାତ୍ମାଙ୍କ ଠାରେ ଉକ୍ତ ସ୍ଥୂଳ ଦୃଶ୍ୟମାନ ଜଗତକୁ ଆରୋପିତ କରିଥାନ୍ତି। ଏହି ସଗୁଣ ରୂପର ଅତୀତ ହୋଇ ପରମାତ୍ମାଙ୍କର ଯେଉଁ ଅବ୍ୟକ୍ତ ରୂପ ରହିଛି, ତା ସହିତ ଗୁଣ ସମୂହର କୌଣସି ସମ୍ପର୍କ ନଥାଏ। ତାର ହସ୍ତ, ଚରଣ ଆଦି ଅବୟବ ନଥାଏ। ଜୀବ ସେହି ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ବାସ୍ତବରେ ନିର୍ଗୁଣ ହିଁ ଅଟେ, କିନ୍ତୁ ମାୟାରେ ଭ୍ରମିତ ହୋଇଯିବାରୁ ସେ ଜନ୍ମ ମୃତ୍ୟୁ ଆବର୍ତ୍ତରେ ଭ୍ରମୁଥାଏ। ଜୀବକୁ ତାର ଆତ୍ମସ୍ୱରୂପର ଜ୍ଞାନ ଉପଲବ୍ଧି ହୋଇଗଲେ ଅଜ୍ଞାନ ହେତୁ ପରମାତ୍ମା ସତ୍ତାରେ ତାକୁ ଯେଉଁ ଜଗତ ଦୃଶ୍ୟ ହୁଏ ହେଉଥିଲା, ତାହା ଆଉ ଦୃଶ୍ୟ ନ ହୋଇ ସର୍ବତ୍ର ଏକମାତ୍ର ପରମାତ୍ମା ହିଁ ଅନୁଭବ ହୁଅନ୍ତି। ସେଭଳି ସ୍ଥିତିରେ ମାୟା ଓ ତା'ର ଅଂଶଭୂତ ଜଗତର ଅସ୍ତିତ୍ୱ ରହେ ନାହିଁ ଏବଂ ଜୀବ ସ୍ୱୟଂ ବ୍ରହ୍ମରୂପ ହୋଇଯାଏ। ବ୍ରହ୍ମରୂପ ହୋଇଯିବା ପରେ ସଂସାର ଚକ୍ରରେ ଭ୍ରମିତ କରାଉଥିବା ମାୟା ନିବୃତ୍ତ ହୋଇଥାଏ। ଫଳରେ ଜୀବ ପରମାତ୍ମା ପରମାନନ୍ଦମୟ ହେବା ସଙ୍ଗେ ସଙ୍ଗେ ତା'ର ବାସ୍ତବ ସ୍ୱରୂପରେ ପ୍ରତିଷ୍ଠିତ ହୋଇଯାଏ। ପରମାତ୍ମା ବାସ୍ତବରେ ଅଜନ୍ମା ଓ ଅକର୍ତ୍ତା, ତଥାପି ସେ ଜନ୍ମ କର୍ମର ଯେଉଁ ସବୁ ଅଲୌକିକ ଲୀଳା କରନ୍ତି, ତତ୍ତ୍ୱଜ୍ଞାନୀମାନେ ସେସବୁ ବର୍ଣ୍ଣନା କରନ୍ତି। ତାଙ୍କର ଜନ୍ମ ଓ କର୍ମର ରହସ୍ୟ ବେଦମାନଙ୍କ ନିମ୍ନରେ ମଧ୍ୟ ଅତ୍ୟନ୍ତ ରହସ୍ୟମୟ ଓ ଅଗମ୍ୟ। ଏହି ବିଶ୍ୱ ନିର୍ମାଣର କୌଶଳ ମଧ୍ୟ ହେଉଛି ଭଗବାନଙ୍କର ଏକ ଅମୋଘ ଓ ଅଦ୍ଭୁତ ଲୀଳା। ସେ ହିଁ ଏହି ବିଶ୍ୱର ସୃଜନ, ପାଳନ ଓ ସଂହାର କରନ୍ତି। ସେହି ଷଡ଼ୈଶ୍ୱର୍ଯ୍ୟ ସମ୍ପନ୍ନ ପରମାତ୍ମା ହିଁ ସକଳ ପ୍ରାଣୀଙ୍କ ଭିତରେ ଅନ୍ତର୍ଯାମୀ ରୂପରେ ଏହି ସମସ୍ତଙ୍କୁ ସଞ୍ଚାଳିତ କରନ୍ତି ତଥା ଜ୍ଞାନେନ୍ଦ୍ରିୟ ଓ ମନ ଦ୍ୱାରା ବିଷୟ ଭୋଗ ମଧ୍ୟ ଗ୍ରହଣ କରନ୍ତି। କିନ୍ତୁ ଏପରି କରୁଥିଲେ ମଧ୍ୟ ସେ ଏସବୁ ବିଷୟରେ ଲିପ୍ତ ହୁଅନ୍ତି ନାହିଁ। ବୁଦ୍ଧିହୀନ ମନୁଷ୍ୟ ଯେପରି ଯାଦୁକର କିମ୍ବା ଅଭିନେତାର କର୍ମ କୌଶଳ ଓ ବାଙ୍କ୍ ଚାତୁରୀକୁ ବୁଝିପାରେ ନାହିଁ, ନିଜର ଇଚ୍ଛା ଓ ବାଣୀ ଦ୍ୱାରା ଭଗବାନ ଯେଉଁ ନାନା ରୂପ, ନାମ ତଥା ଲୀଳା ପ୍ରକଟ କରନ୍ତି, ଏସବୁ ସ୍ୱଳ୍ପ ବୁଦ୍ଧି ଜୀବ ସେହିପରି ନିଜର ନାନା ତର୍କ ଓ ଯୁକ୍ତି ଦ୍ୱାରା ବୁଝିପାରିବ ନାହିଁ। ଚକ୍ରପାଣି ଭଗବାନଙ୍କର ଶକ୍ତି ଓ ପରାକ୍ରମ ଅତ୍ୟନ୍ତ, କେହି ତାହାର ଫଳକୂଳ ପାଇପାରିବ ନାହିଁ। ସମଗ୍ର ଜଗତ ନିର୍ମାଣ ହୋଇ ମଧ୍ୟ ସେ ସର୍ବଥା ଜଗତର ଅତୀତ। ସେ ନିତ୍ୟ ନିରନ୍ତର ନିଷ୍କପଟ ଭାବରେ ସନ୍ତ ମହାପୁରୁଷଙ୍କର ସତ୍ୱ ସଙ୍ଗ ଦ୍ୱାରା ଭଗବାନଙ୍କ ଚରଣ କମଳର ଦିବ୍ୟ ଗନ୍ଧ ସେବନ କରିଥାନ୍ତି ଓ ନିଷ୍କାମ ଭକ୍ତି ପୂର୍ବକ ଅତ୍ୟନ୍ତ ଶ୍ରଦ୍ଧାର ସହିତ ତାଙ୍କର ଚରଣ ଯୁଗଳକୁ ଚିନ୍ତନ କରିଥାନ୍ତି। କେବଳ ସେ ହିଁ ତାଙ୍କର ସ୍ୱରୂପ ତଥା ଲୀଳାର ରହସ୍ୟ ଜାଣିପାରନ୍ତି। ସେ ସୌନ ହେ ସୌନକାଦି ଋଷିଗଣ, ଆପଣମାନେ ବଡ଼ ସୌଭାଗ୍ୟଶାଳୀ ଓ ଧନ୍ୟ। ସେଇଥିପାଇଁ ଏହି ଜୀବନରେ ତଥା ନାନା ବାଧାବିଘ୍ନରେ ଭରା ଏହି ସଂସାରରେ ସକଳ ଲୋକର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସର୍ବାତ୍ମ ଭାବ ରହିଛି। ଯେଉଁମାନେ ଭଗବାନଙ୍କୁ ଏପରି ଅନନ୍ୟ ପ୍ରେମ କରନ୍ତି, ସେମାନେ ଉକ୍ତ ଜନ୍ମ ମରଣ ରୂପୀ ଭୟଙ୍କର ସଂସାର ଚକ୍ରରେ ଆଉ ପଡ଼ନ୍ତି ନାହିଁ। ଭଗବତ ଚରିତରେ ପରିପୂର୍ଣ୍ଣ ଏହି ଭାଗବତ ନାମକ ପୁରାଣଟି ହେଉଛି ସାକ୍ଷାତ ବେଦମାନଙ୍କ ସମାନ। ଭଗବାନ ବ୍ୟାସଦେବ ଉକ୍ତ ପୁରାଣ ରଚନା କରନ୍ତି ଲୋକମାନଙ୍କ ଉଦ୍ଧାର ନିମନ୍ତେ। ସେ ନିଜର ଆତ୍ମଜ୍ଞାନୀ ଶିରୋମଣି ପୁତ୍ରକୁ ଉକ୍ତ ପ୍ରଶଂସନୀୟ ତଥା କଲ୍ୟାଣକାରୀ ମହାନ ପୁରାଣଟି ପଢ଼ାଇଥିଲେ। ଏଥିରେ ସମସ୍ତ ବେଦ ଓ ଇତିହାସର ସାର ସଂଗୃହୀତ ହୋଇଛି। ବ୍ୟାସପୁତ୍ର ଶୁକଦେବ ଏହା ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ଧର୍ମ ଓ ଜ୍ଞାନ ଆଦିକୁ ସାଥିରେ ଧରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ସ୍ୱଧାମକୁ ବାହୁଡ଼ିଗଲେ, ସେତେବେଳେ କଳିଯୁଗର ଲୋକେ ଅଜ୍ଞାନୀ ଅନ୍ଧକାରରେ ବୁଡ଼ିଗଲେ। ସେହି ମାନଙ୍କୁ ଜ୍ଞାନ ଲୋକ ପ୍ରଦାନ କରିବା ପାଇଁ ଏହି ପୁରାଣ ରୂପୀ ସୂର୍ଯ୍ୟ ଉଦୟ ହୋଇଥିଲା। ହେ ସୌନକାଦି ଋଷିଗଣ, ସେତେବେଳେ ପରୀକ୍ଷିତ ଆମରଣ ଅନଶନ ବ୍ରତ ଧରି ଗଙ୍ଗା ତଟରେ ବସିଥାନ୍ତି। ତାଙ୍କୁ ବେଢ଼ି ବସିଥାନ୍ତି ଶ୍ରେଷ୍ଠ ମହର୍ଷିଗଣ। ମହା ତେଜସ୍ୱୀ ଶ୍ରୀ ଶୁକଦେବ ଏହି ପୁରାଣ କଥା ବଖାଣୁଥାନ୍ତି। ସେହି ସମୟରେ ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲି। ସେଇଠାରେ ତାଙ୍କର ଅନୁଗ୍ରହରୁ ମୁଁ ଏହି ପୁରାଣ ଅଧ୍ୟୟନ କଲି। ମୁଁ ଯାହା ଅଧ୍ୟୟନ କରିଛି ଏବଂ ମୋର ବୁଦ୍ଧି ଓ ମତି ଅନୁସାରେ ସେସବୁ ଯାହା ଯେତିକି ଗ୍ରହଣ କରନ୍ତି, ତଦନୁଯାୟୀ ଆପଣମାନଙ୍କୁ ମୁଁ ଏହି ପୁରାଣ ଶୁଣାଇବି। ଶତସହସ୍ରମ ସଂହିତାୟଂ ପ୍ରଥମ ସ୍କନ୍ଦେ ନୈମିଷାୟୋପାଖ୍ୟାନେ ତୃତୀୟୋଧ୍ୟାୟ।